ଏତେ ସବୁ ନହେଲେ ବଡ଼ କାଲି ପଥର ନାଇଁ କି ଖାଲି ଏମିତି ଶ୍ରାମ୍ବୁ ପଥର ଇଏ ଗୋଟେ ଭାଇ ବହୁତ ବହୁତ କିଲୋମିଟର କେତେ କିଲୋମିଟର ଆସୁଛନ୍ତି ଭାଇ ଆପଣ ଯିବା ରାଉଣ୍ଡ ମାରି ଏଇ ଶ୍ରାମ୍ବୁଲି ଦେଖିବା ପାଇଁ କେତେ କିଲୋମିଟର ଦୂରରୁ ଆସୁଛନ୍ତି ଆମେ ଆମେ ବହୁତ 80 କିଲୋମିଟର ଖଣ୍ଡେ ଆଇଛୁ ଆଉ 80 କିଲୋମିଟର ଆଉ ଆଉ ଆପଣ ଏଇ ଶ୍ରାମ୍ବୁଲି ଦେଖି କେମିତି ଲାଗୁଛି ଫିଲ୍ଟିକୁ ହଁ ବହୁତ ଭଲ ଲାଗୁଛି ଆଉ କେବେ ମୁଁ ଏମିତି ଦେଖିନଥିଲି ଆଉ ବହୁତ ଭଲ ଲାଗୁଛି ହଉ କୁଆଡ଼େ ଯିବା ଇଆଡ଼େ ହଉ ଚାଲନ୍ତୁ ଏବେ ଇଆଡ଼େ ଆମେ ଯାଉ ଏଇଟା ଆସନ୍ତୁ ଟିକେ ଏଠି ମଝିରେ ଗାତ ଅଛି ବୋଧେ ଟିକେ ଦେଖିବେ ପାଣିର ସୁବିଧା ମଧ୍ୟ ଅଛି ବୋଧେ ଆଇ ଥିଙ୍କ ଦେଖନ୍ତୁ ଏଇ ଶ୍ରାମ୍ବୁଲି ମଝିରେ ବ୍ରାହା ଏଇଟା ଶ୍ରାମ୍ବୁଲି ଦେଖନ୍ତୁ ଶ୍ରାମ୍ବୁଲି ସେଣ୍ଟରରେ ଏଇଟା ସେଣ୍ଟର ବୋଧେ ନାହିଁ ସେଣ୍ଟର ତ ନାହିଁ ଯେ ସାଇଡ଼ ପାଣି ମଧ୍ୟ ଟିକେ ଜମିଛି ଦେଖନ୍ତୁ କିଏ ଜାଣି ଏଇଟା କିଏ ଖୋଳିଥିବ ତାଙ୍କୁ ଆକା ଜଣା ହଁ ନାଇଁ ଯିବା ଜଗୁଛନ୍ତି ଯିବା